ବାଲି ଚୋରିର ସମାନ୍ତରାଳ ଅର୍ଥନୀତି, ବିଜେଡି ରୋଜଗାରର ବଡ଼ ଉତ୍ସ, ଉପକୂଳରୁ ଉପାନ୍ତ ଲଘୁ ଖଣିଜ ଲୁଟ୍ର ସାହାଣ ମେଲା, ନେତା ଏବଂ ପ୍ରଶାସନର ପ୍ରୋତ୍ସାହନରେ ମାଲେମାଲ ମାଫିଆ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଭୋଗରାଇର। ଦିନ ରାତି ପ୍ରଶାସନର ଆଖିରେ ଆଙ୍ଗୁଳି ଗେଞ୍ଜି ବେଆଇନ ଭାବେ ନଦୀଗର୍ଭରୁ ବାଲି ଖୋଳି ଚାଲିଛନ୍ତି ମାଫିଆ। ସ୍ଥାନୀୟ ଅଞ୍ଚଳ ସମେତ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଛି ବାଲି। ବେଧଡ଼କ ବାଲି ଖନନ ଯୋଗୁଁ ନଦୀକୂଳିଆ ଲୋକଙ୍କ ଭିତରେ ସୃଷ୍ଟି ହେଉଛି ଆତଙ୍କ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବାଲି ମାଫିଆଙ୍କ ରାଜ। ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ନେଇ ଚୋରାଚାଲାଣ କରୁଛନ୍ତି ପଶ୍ଚିମବଙ୍ଗକୁ। ପ୍ରଶାସନ ବାରମ୍ବାର ଚଢ଼ାଉ ପଳେଇବି ବାଲି ମାଫିଆ ଗଳାବାଟ ଦେଇ ପଶ୍ଚିମ କରୁଛନ୍ତି ବାଲି ଚୋରାଚାଲାଣ। ଭୋଗରାଇ ବ୍ଲକ ଅଞ୍ଚଳ ଦେଇ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ନଦୀକୂଳରେ ଥିବା ଏକାଧିକ ଗାଁ ପାଖରେ ସୃଷ୍ଟି ହୋଇଛି ବିଶାଳ ବିଶାଳ ବାଲି ଚଢ଼। ଏହି ଚଢ଼ରୁ ବେଆଇନ ଭାବେ ବାଲି ଖୋଳି ଇଞ୍ଜିନ ଡଙ୍ଗା ଯୋଗେ କୂଳକୁ ଅଣାଯାଉଛି ବାଲି। ପ୍ରତିଦିନ ଟ୍ରାକ୍ଟର ଏବଂ ଡମ୍ପରରେ ପଡ଼ୋଶୀ ପଶ୍ଚିମବଙ୍ଗ ସମେତ ସ୍ଥାନୀୟ ବିଭିନ୍ନ ଅଞ୍ଚଳକୁ ଚୋରାଚାଲାଣ ହେଉଛି ବାଲି। ଆମର ନଦୀ ପାଖରେ ଘର, ବର୍ତ୍ତମାନ ବନ୍ୟା ଅଞ୍ଚଳ, ଆମ ଘର ଦ୍ୱାର ଚାରିଆଡ଼େ ପାଣି ପଶିଯାଉଛି, ଝୁଲିଏ ନେଖା ଆମର ଘର ଫର ଭିତରେ ସେରକମ ନାହିଁ। ତେଣୁ ନଦୀ ପାଖରେ ଯେରକମ ସେମାନେ ସବୁଦିନ ବାଲି ଉଠାଉଛନ୍ତି, ସବୁଥର ଆମର ତହସିଲକୁ ପୋଲିସ ବାଲା ଆସୁଛି, ସବୁ କିଛି ସମାଧାନ କରୁନାହାନ୍ତି। ସେରକମ ପଳାଉଛନ୍ତି, କୁଦାଳ ଧରିଛନ୍ତି, ବାପ ବେକ ଟିପିଛନ୍ତି, ପୁଅ କୁଦାଳ ଉଠାଇଛନ୍ତି ମାରିବେ ବୋଲିକି, ଆଉ ତ କଦର୍ଯ୍ୟ ଭାଷା କହୁଛନ୍ତି। ଆମେ ଯେ ତାର ସ୍ତ୍ରୀ ଲୋକମାନେ ସବୁ ତ ଘରେ ଥିଲେ ନା, ପରେ ଯେତେବେଳେ ଶୁଣି ପାଇକି ଆସିଲେ ଯେ ତାର ସବୁ କାର୍ଡ଼ ଲୁଚିଛନ୍ତି। ଆମେ ଦେଖନ୍ତୁ ବର୍ତ୍ତମାନ ତାଙ୍କ ଗାଡ଼ି ସାଙ୍ଗରେ ସର୍ଚ୍ଚ କରାଯାଉ ନା। ଏ ବାବଦରେ ସରକାର ଜାଣିଛନ୍ତି ଏବଂ ନିକଟତମ ତହସିଲଦାର ବା RI ଲୋକ ଦେଖାଣି ଆସି ଏଠି ଚଢ଼ଉ କରୁଛନ୍ତି, କିନ୍ତୁ ଏଗୁଡ଼ା କି ଫଳବତ୍ତର ନୁହେଁ ଏବଂ ଥାନାକୁ ଗାଡ଼ି ଗଲା ପରେ 24 ଘଣ୍ଟା ଭିତରେ ଲିଜେଇ ଯାଉଛି। ତେଣୁ ଏ ବାବଦରେ ନିଶ୍ଚିତ ଭାବରେ ଭିତରିଆ କିଛି କାର୍ଯ୍ୟକ୍ରମ ରହୁଛି, ସରକାର ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଶ୍ଚର୍ଯ୍ୟର କଥା, ସ୍ଥାନୀୟ ତହସିଲଦାରଙ୍କ କହିବା କଥା, ସ୍କ୍ୱାଡ୍ ଚଢ଼ାଉ ପାଇଁ ଗଲାବେଳେ ଆଗରୁ ଅଫିସରୁ ଖବର ମିଳିଯାଉଥିବାରୁ ଫେରାର ହୋଇଯାଉଛନ୍ତି ମାଫିଆ। ତା ପାଇଁ ଆମେ ଗାଡ଼ି ଧରିକି ଫାଇନ୍ କରୁଛେ ଏବଂ ସେଇଟା ସବକ୍ୱାର୍ଟର ଲେଖିଥିଲି, ସବକ୍ୱାର୍ଟର ଗୋଟେ ଦେଇଛନ୍ତି 144 କରିବା ପାଇଁ, ସେଇଟା ଆଜି କି କାଲି ସକାଳୁ ଯାଇକି ଆମର ସେଇଟା 144 ଜାରି ହୋଇଯିବ। ଆମର PMAY ଘର ହେଉଛି ସେଠି ଦେଉଛନ୍ତି, କିଛି ଏଇ ଯେଉଁ ଆମର 5T ସ୍କୁଲ କଲେଜ ଏଗୁଡ଼ାକ ହେଉଛି ସେଠି ବି କିଛି ଦେଉଛନ୍ତି, କିଛି ତାଙ୍କର ରହିଛନ୍ତି ସବୁ ମାଫିଆ ଜଣଙ୍କର ଲୋକ ରହିଛନ୍ତି, ଅଫିସରୁ ବାହାରିଲା ବେଳକୁ ଖବର ଦେଇ ଦେଉଛନ୍ତି। କେବଳ ବାଲେଶ୍ୱର ଭୋଗରାଇ ନୁହେଁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ରାଜ୍ୟ ସାରା ଲଘୁ ଖଣିଜ ଲୁଟ୍ର ମାଳ ମାଳ ଅଭିଯୋଗ। କେନ୍ଦ୍ରାପଡ଼ାରେ ବିନା ନିଲାମରେ ବେଆଇନ ଭାବେ ଖରସ୍ରୋତାରୁ ବାଲି ନେଇ ପ୍ରତାପ ଦେବ ଆଲିସାନ ବଙ୍ଗଳା ବନାଉଥିବା ଅଭିଯୋଗ ହୋଇଥିଲା। ଆଳି ତହସିଲ ଅଧୀନରେ 6 ବାଲି ଖାଦାନ ରହିଛି, ଖାଦାନ ତାଲିକାରେ ଦେମାଳ ନା ହିଁ ନାହିଁ, କିନ୍ତୁ ସମସ୍ତଙ୍କ ଆଖି ସାମ୍ନାରେ ମେସିନ ଲଗାଇ ଆଳି ପ୍ୟାଲେସକୁ ଯାଉଥିଲା ବାଲି। ସେମିତି ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝରରେ ସମାନ ଅବସ୍ଥା। ଲଘୁ ଖଣିଜ ଲୁଟ୍ରେ ବ୍ୟସ୍ତ ମାଫିଆ ପ୍ରତିବାଦ କଲେ ହତ୍ୟା ଉଦ୍ୟମ କରିବାକୁ ପଛାଉ ନାହାନ୍ତି। ଯାଜପୁରରେ ତହସିଲଦାରକୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ ହେଉ କିମ୍ବା ଖୋର୍ଦ୍ଧା ବେଗୁନିଆ RIକୁ ମାଡ଼, ସବୁ ଦେଖି ନୀରବ ପୋଲିସ। ତେବେ ବଡ଼ ପ୍ରଶ୍ନ, କାହିଁକି ସରକାରଙ୍କ ଆଖିରେ କଳାପଟି, କାହିଁକି ମୁହଁ ଖୋଲୁନି ସ୍ଥାନୀୟ ପ୍ରଶାସନ? ବାଲେଶ୍ୱର ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।